ପ୍ରଶାସନର ମାୟାଜାଲରେ ସାଧାରଣ ଜନତା। ଡାଆଣୀ ହୋଇ ଲାଗୁଛି, ଗୁଣିଆ ହୋଇ ଝାଡୁଛି। ବାଣୁଆ ହୋଇ ପ୍ରଶାସନ ଖାଦ୍ୟଶସ୍ୟ ପକାଇବା ପରେ ଜାଲ ଢାଙ୍କି ଦେଇଛି। ସେ ଜାଲରେ ଯିଏ ପଡ଼ିଲା ସେ ଶିକାର ହେବାଟା ଥୟ। ହଁ ଦର୍ଶକ ବନ୍ଧୁ, ଢେଙ୍କିକୋଟରେ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଢେଙ୍କିକୋଟ ବଜାର ଛକଠାରୁ ଅନତି ଦୂରରେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ ଖୋଲାଯାଇଛି। ଉକ୍ତ ମଦ ଦୋକାନରୁ ମଦ ପିଇ ଆସିବା ପରେ ଢେଙ୍କିକୋଟ ବଜାର ଛକରେ ଜଗିଛି ପୋଲିସ। ଫୁଙ୍କ ନଳିରେ ଫୁଙ୍କିଲେ ମାମୁଁ ଘରକୁ ଗଲେ। ପ୍ରକୃତରେ ସରକାରଙ୍କର ଡବଲ ଲାଭ। ମଦ ଦୋକାନ ଖୋଲିବା ଦ୍ୱାରା ଅର୍ଥ ଉପାର୍ଜନ ହେଉଛି, ଏପଟେ ମଦ ପିଇଲେ ଚାଲାଣ କଟୁଛି। ଯଦି ଦମ୍ ଅଛି ତ ପ୍ରଶାସନ ପାଖରେ, ତେବେ ମଦକୁ ବନ୍ଦ କରୁନାହାନ୍ତି କାହିଁକି? ମଦ ପିଇବା ଦ୍ୱାରା ଅନେକ ପରିବାର ଉଜୁଡ଼ି ଯାଉଛି, ମା'ମାନଙ୍କ ମଥାରୁ ସିନ୍ଦୁର ଲିଭି ଯାଉଛି। ସରକାର ଡାଳେ ଡାଳେ ଗଲେ ସାଧାରଣ ଲୋକମାନେ ପତରେ ପତରେ ଯାଉଛନ୍ତି। ପ୍ରଶାସନ ଭୁଲ କରୁଛି ବୋଲି ସାଧାରଣ ଲୋକମାନେ ମଧ୍ୟ ଭୁଲ କରୁଛନ୍ତି। ଆପଣଙ୍କ ବୋଟଲର ଦାମ 200 500 ହୋଇପାରେ, କିନ୍ତୁ ସାଧାରଣ ଗରିବ ଲୋକଙ୍କର ଦେଶୀ ମହୁଲି ମାତ୍ର 100 ଟଙ୍କା। Bureau report, Janajagaran Odia. Video ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।